ଏଠାରେ ଉପସ୍ଥିତ ଥିବା ସମସ୍ତ କାଉଡ଼ିଆ ଗୁରୁଜନ ମାନଙ୍କୁ ଏହି ମଞ୍ଚରେ ମୁଁ ବିଶ୍ୱପ୍ରକାଶ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଏହି ଭଜନ ସନ୍ଧ୍ୟାରେ ମୋତେ ମୋ ଭଜନ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ସଙ୍ଗୀତକାର କବିତା କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ଏକ ଶିବ ଭଜନକୁ ପରିବେଷଣ କରିବାକୁ ଯାଉଅଛି। ଯଦି କିଛି ଭୁଲ ବା ତ୍ରୁଟି ଥାଏ ତାହେଲେ ଛୋଟ ଶିଶୁଟେ ଭାବି କ୍ଷମା କରିଦେବେ। Bye.